ଜୟ ଜଗନ୍ନାଥ friend, welcome to S R kitchen. S R kitchen ଆପଣମାନଙ୍କ ପାଇଁ ଆଜି ଗୋଟେ ନେଇକି ଆସିଛି ଛୋଟ ସୁନ୍ଦର ଟେଷ୍ଟି ରେସିପି। ଦେଖନ୍ତୁ, ସେ ରେସିପିର ନାଁ ହେଉଛି ଚିଙ୍ଗୁଡ଼ି ଫୁଲକୋବି ଆଳୁ ଝୋଳ। ଏଠି ଫୁଲକୋବି ଭଜା ହେଇଯାଇଛି, ଚିଙ୍ଗୁଡ଼ି ଭଜା ହେଇଯାଇଛି, ଆଉ ଆମର ଫୁଲକୋବି ଆଳୁ ଚିଙ୍ଗୁଡ଼ି ଝୋଳ ବି ଆମର ରେଡ଼ି ହେଇଯାଇଛି। ଆଜି ଏସ୍ଆର୍ କିଚେନ୍ ଆପଣମାନଙ୍କ ପାଇଁ ଏଇ ନୂଆ ଆଇଟମ୍ ଗୋଟେ ନେଇକି ଆସିଛି, ଫୁଲକୋବି ଚିଙ୍ଗୁଡ଼ି ଆଳୁ ଝୋଳ। ଚାଲନ୍ତୁ, ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ମାଛକୁ ବର୍ତ୍ତମାନ ବାଛି ନେଇଯିବା। ଦେଖନ୍ତୁ, ଆମେ ଚିଙ୍ଗୁଡ଼ି ମାଛକୁ ଏହିପରି ଭାବରେ ବାଛି ନେଇଯିବା। ମୁଁ ଆଜି 200 ଗ୍ରାମର ଚିଙ୍ଗୁଡ଼ି ନେଇଛି, 5ଟା ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ତାକୁ ଏହିପରି ଭାବରେ ତା ଖୋଳ ସବୁ ବାହାର କରିଦେବା। ବାହାର କରିଦେଇକି ତାକୁ ଭଲ ଭାବରେ ବାଛି ନେଇଯିବା। ଆଉ ଏଇ ଆଇଟମ୍ଟି ବହୁତ କମ୍ ସମୟରେ ଆପଣମାନେ କରିପାରିବେ। ଆଉ ଯେହେତୁ ଏଇଟା ଶୀତ ଦିନ ଚାଲିଛି, ଫୁଲକୋବିର ସିଜିନ୍ ଚାଲିଛି, ଫୁଲକୋବିଟା ପକାଇଲେ ତା'ର ଫ୍ଲେଭରଟା ଟିକେ ଆମର ବହୁତ ବଢ଼ିଆ ଆସିବ, ତା'ର ଟେଷ୍ଟ ଅଲଗା ଆସିବ, ବାସ୍ନା ଅଲଗା ଆସିବ। ଏହିପରି ଭାବରେ ଦେଖନ୍ତୁ, ଆମେ ଚିଙ୍ଗୁଡ଼ିକି ପୁରା ସବୁ ରେଡ଼ି କରିଦେଲେ। ଧୋଇକି ଆମେ କ'ଣ କରିବା ନା ନେଇ ଆସିବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆମେ ତାକୁ ଗୋଳେଇ ଦେଲେ। ଏପଟେ ଗୋଟେ କଢ଼େଇରେ ତେଲ ଗରମ ଥିଲା, ଆମେ ସବୁ ଚିଙ୍ଗୁଡ଼ିକି ସେ କଢ଼େଇରେ ଦେଇଦେଲେ। ଦେଇକି ଆମେ ତାକୁ କ'ଣ କରିବା ନା ଭଲ ଭାବରେ ବର୍ତ୍ତମାନ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଏମିତି ତଳ ଉପର କରିନେବା। ନେଇକି ଆମେ ଚିଙ୍ଗୁଡ଼ିକି ପୁରା ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ଗୁଡ଼ିକ ପୁରା ରେଡ଼ି ହେଇଗଲା। ଆମେ ତାକୁ କ'ଣ କରିବା, ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। କାଢ଼ି ନେଇଗଲା ପରେ ସେଇ ଯେଉଁ ତେଲ ଅଛି, ସେଇ ତେଲରେ ମୁଁ ଫୁଲକୋବି ବର୍ତ୍ତମାନ ଭାଜି ନେବା। ଦେଖନ୍ତୁ, ମୁଁ ହେଉଛି ଗୋଟେ ଫୁଲକୋବିର ଫାଳେ ନେଇଛି। ତାକୁ 4ରୁ 5ରୁ 6 ପାଖୁଡ଼ା ଫୁଲକୋବି, ତାକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ତାପରେ ତରକାରୀ ପାଇଁ ରେଡ଼ି କରିବା। ଦେଖନ୍ତୁ, ଆମର ଫୁଲକୋବି ଭଜା ହେଇଗଲାଣି। ତାକୁ କ'ଣ କରିବା ନା ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେଇଯିବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଫୁଲକୋବି ଭଜା। ଆଜି ଏଇ ରେସିପିଟି, ଏଇ ଚିଙ୍ଗୁଡ଼ି ଫୁଲକୋବି ଆଳୁ ଝୋଳଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପସନ୍ଦ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଏସ୍ ଆର୍ କିଚେନ୍ର ଯଦି ଆପଣ ନୂଆ ଥିବେ, ମନେ କରିକି ପ୍ଲିଜ୍ ସବସ୍କ୍ରାଇବ୍ କରିନେଇଯିବେ। ସେଇ ତେଲରେ ଆମେ ଅଧା ଚାମଚ ଜିରା ସୋରିଷ, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଦେଇଦେବା। ତାପରେ ଗୋଟେ କଟା ହେଇକି ରଖା ହେଇଥିବା ପିଆଜ ପକାଇଦେବା। ପିଆଜଟି ଭଲ ଭାବରେ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ନେଇ ସାରିଲା ପରେ ଏପଟେ ଆଉ ଗୋଟେ 2ରୁ 3ଟି ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ଆମେ ପକାଇଦେଲେ। ପକାଇଦେଲା ପରେ ସେଥିରେ ହାଫ୍ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ 2 ମିନିଟ୍ ପାଖାପାଖି ଆମେ ତାକୁ ଟିକେ ଘୋଡ଼େଇ ନେବା। ଘୋଡ଼େଇ ନେଲା ଭିତରେ ଏପଟେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ କରିଥିଲି। ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମର ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଆମେ ଦେଖନ୍ତୁ, ଏପଟରେ ଆମର ରେଡ଼ି ହେଇଗଲା, ଆମର ଟମାଟୋ ପିଆଜ ପୁରା ରେଡ଼ି ହେଇଗଲା। ସେଥିରେ ଆମେ କ'ଣ କରିବା ନା ଏଇ ଗୋଳା ମସଲାକୁ ଦେଇଦେବା। ଦେଇକି ହାଫ୍ ଚାମଚ ପାଣି ଦେଇଦେବା। ଦେଇ ଦେଇକି ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ନେବା। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର ଏଇ ଚିଙ୍ଗୁଡ଼ି ଫୁଲକୋବି ଆଳୁ ଝୋଳଟି ଆପଣମାନଙ୍କୁ ଯଦି ଲାଇକ୍ ଆସୁଥିବ, ତାହେଲେ ପସନ୍ଦ ଆସୁଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ସିଝା ଆଳୁକୁ ମୁଁ ବର୍ତ୍ତମାନ ଏଥିରେ ପକାଇଦେଲି। ତାପରେ ମୁଁ ଫୁଟେଇକି ରଖିଥିଲି, ତାପରେ ପାଣି ରଖିଛି, ଦେଇଦେବି। ଏଠି କୋବି ଆଉ ଚିଙ୍ଗୁଡ଼ି ମାଛକୁ ପକାଇ ଦେଇକି ଭଲ ଭାବରେ ଆମେ କଷିଦେବା। କଷି ସାରିଲା ପରେ ଏଇ ଫୁଟା ପାଣି ଆମେ ଦେଇଦେବା। ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଯେକୌଣସି ମସଲା କଷି, ଦେଖନ୍ତୁ, ଆମର ପୁରା ଝୋଳ ଆମର ପୁରା ରେଡ଼ି ହେଇଗଲା। ସେଥିରେ କ'ଣ କରିବା ନା 3ଟା କଞ୍ଚା ଲଙ୍କା ପକାଇଦେବା। ଟିକିଏ କଲର୍ ଆଣିବା ପାଇଁ ଟିକିଏ ରେଡ଼୍ ଚିଲି ପାଉଡ଼ର ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ କଟା ହେଇକି ରଖା ହେଇଥିଲା ଧନିଆ ପତ୍ର ତା ଉପରେ ଏଇନା ଦେଇଦେବା। ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା ଆମର ଚିଙ୍ଗୁଡ଼ି ଫୁଲକୋବି ଆଳୁ ଝୋଳ। ଆପଣମାନଙ୍କୁ ପୁଣି ମୋର ଆଉ ଥରେ ରିକ୍ୱେଷ୍ଟ ରହିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋର ଏସ୍ ଆର୍ କିଚେନ୍ ପୁଣି ଆପଣମାନଙ୍କ ପାଇଁ ନୂଆ ଆଇଟମ୍ ନେଇକି ଆସିବ।